ସମସ୍ତଙ୍କ ମୁଣ୍ଡରେ ପକ୍କା ଘର ନାରାକୁ ଶକ୍ତ ଚାପୁଡ଼ା। ଦରଭଙ୍ଗା କଚ୍ଚା ଘରେ 30 ବର୍ଷର ସଂଘର୍ଷ। ଅଭିଯୋଗ ପରେ ବି ମିଳୁନି ଆବାସ ଯୋଜନାରେ ପକ୍କା ଘର। ନା ଫକୀର ଦାସ ବୟସ 66 ବର୍ଷ। ବୟସର ଅପରାହ୍ନରେ ଘର ଖଣ୍ଡିଏ ପାଇଁ ସଂଘର୍ଷ କରୁଛନ୍ତି ଫକୀର। ବାଙ୍କୀ ଗୋପାଳପୁର ପଞ୍ଚାୟତ ପାର୍ବତୀପୁର ଗାଁର ଫକୀର ରହୁଥିବା ଏକ ଚାଳ ଛପର ଘରେ ଟିକେ ନଜର ପକାନ୍ତୁ। ବର୍ଷାରୁ ବଞ୍ଚିବା ପାଇଁ ଚାଳ ଛପର ଉପରେ ପଡ଼ିଛି ଅଧା ଛିଣ୍ଡା ପଲିଥିନ। ଘରର ଏ ଅବସ୍ଥା ଦେଖିଲେ ଲାଗୁଛି କେଉଁ ମୁହୂର୍ତ୍ତରେ ଏହା ଭୁଶୁଡ଼ି ଯାଇପାରେ। କେବଳ ପାର୍ବତୀପୁର ଗାଁର ଫକୀର ନୁହନ୍ତି, ପୁରା ଗୋପାଳପୁର ପଞ୍ଚାୟତରେ ଏମିତି ଅନେକ ଫକୀର ଅଛନ୍ତି ଯେଉଁମାନଙ୍କ ମୁଣ୍ଡ ଉପରେ ପକ୍କା ଘର ନାହିଁ। ଗାଁ ଲୋକଙ୍କ ଅଭିଯୋଗ, ଘର ଖଣ୍ଡିଏ ପାଇଁ ସରପଞ୍ଚ ଟଙ୍କା ଲାଞ୍ଚ ମାଗୁଛନ୍ତି। କିଛି ମହିଳା ପୂର୍ବପୁରୁଷ ତିଆରି କରିଥିବା ଦରଭଙ୍ଗା ଛାତ ଘରେ ରହୁଥିବା ବେଳେ ଯୋଗ୍ୟତା ଥାଇ ମଧ୍ୟ ଆବାସ ମିଳୁନଥିବା ଅଭିଯୋଗ ହୋଇଛି। 50 ପରେ ହେଲାଣି, 50 ବର୍ଷ ପରେ ହେଲାଣି ଦରଖାସ୍ତ ଦିଆହେଇଥିଲା। ରାଜନୀତି ଭରି କରିକି ଭାଙ୍ଗି ଦେଉଛନ୍ତି, କାଟି ଦେଉଛନ୍ତି। ଭତ୍ତା ଟିକେ ପାଇନି, 30 ବର୍ଷ ଛୁଆ ଭତ୍ତା ପାଉଛନ୍ତି, ଆମେ ଭତ୍ତା ବି ଆଜ୍ଞା ଟଙ୍କା ମାଗୁଛନ୍ତି, ବିଡିଓ କହୁଛନ୍ତି, କହୁଛନ୍ତି 10,000-7,000 ଦେଲେ ଘର ଦେବୁ। କିଏ ମାଗୁଛି? ସରପଞ୍ଚ ମାନ କେବଳ ପକ୍କା ଘର ନୁହେଁ, ଗାଁରେ ସ୍ୱଚ୍ଛ ଭାରତ ଅଭିଯାନରେ ମିଳୁଥିବା ଶୌଚାଳୟର ବି ଚିହ୍ନ ବର୍ଣ୍ଣ ଦେଖିବାକୁ ମିଳେ ନାହିଁ। ଗାଁର କାହାକୁ ପାଇଖାନା ମିଳିନଥିବା ବେଳେ 2 ବର୍ଷ ହେଲା ଉପଜିଲ୍ଲାପାଳ ଓ ବିଡିଓଙ୍କୁ ଅଭିଯୋଗ କରିବା ପରେ ବି କିଛି ସୁଫଳ ମିଳୁନଥିବା କହି ନିଜ ଅସହାୟତା ବଖାଣିଛନ୍ତି ଖୋଦ ୱାର୍ଡ ମେମ୍ବର। ପାନୀୟ ଜଳ ଆସୁଥିବା ଗୋଟିଏ ମାତ୍ର ଟ୍ୟାପ୍ ଖରାପ ହୋଇପଡ଼ିଥିବାରୁ ଲୋକଙ୍କ ଭିତରେ ତେଜୁଛି ଅସନ୍ତୋଷ। ବର୍ଷା ହେଲେ ଅଣ୍ଟାଏ ପାଣିରେ ଶବକୁ ମଶାଣି ନେବାକୁ ପଡ଼େ ବୋଲି ଅଭିଯୋଗ କରିଛନ୍ତି ଗାଁ ଲୋକେ। ବୁଝାଙ୍କ ସାହାଯ୍ୟ କେହି ପାଇନାହିଁ, ଯିଏ ଯାହା ହାତରେ କହିକି ଚରୁଛନ୍ତି, କେହି ନହେଲେ ପାଇନାହିଁ। କରି ପୁତୁରା ନିଜେ କହୁଛନ୍ତି କିଛି ମିଳିବନି, ତମ ସାଇକି ସରପଞ୍ଚ କହୁଛି କିଛି ଦେବିନି, ଆମେ କ'ଣ କରିବୁ? କାହିଁକି ୱାର୍ଡ ମେମ୍ବର ହେବେ କି ମାଡ଼ ଖାଇବେ କିଆଁ ଦେଶରୁ? ୱାର୍ଡରେ କାହାରିକି ପାଇଖାନା ମିଳିନି, ଆମର 21 ନମ୍ବର ୱାର୍ଡ କଥା ଆମେ କହିବୁ ନା? ସେଥିପାଇଁ ଆମେ ଦରଖାସ୍ତ ନେଇକି ଯାଇଥିଲୁ ସବ୍ କଲେକ୍ଟର ପାଖକୁ। ସବ୍ କଲେକ୍ଟର କହିଲେ ମା ତମର କୋଟି କୋଟି ଟଙ୍କା ଅଛି ପଞ୍ଚାୟତକୁ, ତମେ ବିଡିଓଙ୍କ ପାଖକୁ ଯାଅ। ବିଡିଓଙ୍କ ପାଖକୁ ବି ମଧ୍ୟ ଗଲୁ, ବିଡିଓ ମଧ୍ୟ ତାଙ୍କୁ ସରପଞ୍ଚକୁ ଆମକୁ ଫୋନ୍ କଲେ, କହିଲେ ତମର କିଛି ପାଇଖାନା ଆସିଛି ଆମେ ବାଣ୍ଟିକି ଦେଇଦେବା। ଗୋପାଳପୁର ପଞ୍ଚାୟତ ବାଙ୍କୀ ସହରଠାରୁ ମାତ୍ର 2 କିଲୋମିଟର। ସହରର ଏତେ ନିକଟରେ ଥିବା ଏହି ଗାଁର ଅବସ୍ଥା ଯଦି ଏମିତି, ତେବେ ଅନ୍ୟ ଦୁର୍ଗମ ଅଞ୍ଚଳରେ ଲୋକଙ୍କୁ କିଭଳି ମୌଳିକ ସୁବିଧା ମିଳୁଥିବ ତାହା ବେଶ ଅନୁମେୟ। ବାଙ୍କୀରୁ କ୍ୟାମେରା ପର୍ସନ ପ୍ରଦୀପ୍ତଙ୍କ ସହ ରୋଶନ ରଥଙ୍କ ସହ କାନୁ ବେହେରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।